स्वाधीनता संग्रामी गणेश चंद्र महांति युव बयसरु स्वाधीनता संग्राम रे झास देथिले। महान स्वाधीनता संग्रामी गोपबंधु चौधरी और रमादेवी प्रिय तथा अनुगत श्री गणेश चंद्र महांति बहुबार कारावरण करथिले। बरीर बहु संग्रामी नेतृत्व नेबा सहित महु चासरे विशेष पारदर्शिता पाई बहु गणेश नाम राज्य से परिचित थिले। जाजपुर बरीर संग्रामी गणेश चंद्र महांति तांकर जन्म 1909 पवित्र गणेश चतुर्थी रे होइथिला। गणेश को पितांक नाम थिला गोपाल चंद्र महांति। गंजम जिलारु चंद्रपाणी राउल आसी औरंगाबादर गोवर्धन महाणक जगह उपरे आश्रम कले। भागीरथी दास, साधुचरण द्विवेदी, वंशीधर द्विवेदी, महेश्वर अधिकारी और अटीरार राजकिशोर महांति आदि से विभिन्न गाँव में बुली गांधीजी बार्ता प्रचार करते। गणेश जन भारी आदर्श लोक सी स्वाधीनता संग्राम जोग देते गोपबंधु रमाजी आश्रम सहित जड़ित थे। जिते जेल जवाब पड़ा सी सहित आंदोलन कर जेल जाइए आश्रम दीर्घ वर्ष रही रही गोपबंधु चौधरी आश्रम छाड़े से रमा गणेश बाबू को दायित्व देदेगले से रही बहुत चाष बहुत गुरुत्व देते जहाँफल कि लोक मैंने गाँ गहल समस्त लोक मूँ बहुत चाष विषय शिक्षा देते मऊ चाष लोक अधिकांश लोक मऊ चाष करते गणेश बाबू को समस्त मऊ चाष बोले मऊ गणेश कहते मो सांगर बापा हूँ गणेश चंद्र महांति मऊ महांति डाक सी मऊ चाष धुरंधर आम बड़ी मऊ चाष प्रसिद्ध था ओडिशा मऊ चाष आमर बड़ी प्रसिद्ध था आमर गणेश बाबू कहते मऊ महांति गोपबंधु चौधरी डाणनाथ थे ତାଙ୍କ ପାଖାପାଖି ସବୁବେଳେ ରହୁଥିଲେ। ଆଶ୍ରମର ପରିଚାଳନା ଦାୟିତ୍ୱ ସିଏ ନେଇଛି। ସିଏ ଜଣେ ଉଚ୍ଚକୋଟୀର ସମାଜସେବୀ ବନ୍ୟା ବାତ୍ୟା ସବୁବେଳେ ସିଏ ଲୋକଙ୍କ ପାଖରେ ପହଞ୍ଚିଥିଲେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ଯାପନ କରୁଥିଲେ। ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରାର ଆୟୋଜନ ଓ ସଜାସଜିରେ ସେ ସାହାଯ୍ୟ କରୁଥିଲେ। ଯାଜପୁର ମାଟିରେ ସ୍ପର୍ଦ୍ଧିତ ସ୍ୱାଭିମାନର ଏକ ବଳିଷ୍ଠ ସ୍ୱର ଥିଲେ ସେ। ତାଙ୍କର ବୀରଗାଥା କୋଟି ହୃଦୟରେ ଆଜି ବି ହୋଇ ରହିଛି ଅଲିଭା ସ୍ୱାକ୍ଷର। ଗୋପବନ୍ଧୁ ଓ ରମାଦେବୀ ଆଦି ବରିରେ ରହିବାରୁ ସେ ଗାନ୍ଧିଜୀଙ୍କର ବିବିଧ ରଚନାତ୍ମକ କାର୍ଯ୍ୟରେ ଉତ୍ସାହର ସହ ଲାଗିଲେ। ବିଶେଷ କରି ମହୁମାଛି ପାଳନରେ ତାଙ୍କର ଦକ୍ଷତା ଥିବାରୁ ଲୋକେ ତାଙ୍କୁ ମହୁ ଗଣେଶ ବୋଲି ଡାକୁଥିଲେ। ଗଣେଶ ଚନ୍ଦ୍ର ମହାନ୍ତି ବରି ଅଞ୍ଚଳର ଯେଉଁମାନେ ଶହଶହ ସ୍ୱାଧୀନତା ସଂଗ୍ରାମୀଙ୍କ ଭିତରୁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୁଣ୍ୟତମା ଗୋପବନ୍ଧୁ ଚୌଧୁରୀ ମା' ରମାଦେବୀଙ୍କର ସିଏ ଅତି ପ୍ରିୟ ଲୋକ ଥିଲେ। ତାଙ୍କ ସହିତ ମିଶି ବରିର ବିଭିନ୍ନ ରଚନାତ୍ମକ କାର୍ଯ୍ୟ କରିଥିଲେ ଏବଂ ବରି ଅଞ୍ଚଳର ବହୁ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରି ବରିରେ ସେ ବିଭିନ୍ନ ରଚନାତ୍ମକ କାମ କରୁଥିଲେ। ଚାଷବାସଠୁ ଆରମ୍ଭ କରି ହରିଜନମାନଙ୍କୁ ଏକତ୍ରିତ କରିବା ଏବଂ ଯେଉଁ ଅସ୍ପୃଶ୍ୟତା ଭଳି ଯେଉଁ ଗୋଟେ ଘୃଣ୍ୟ ପରମ୍ପରା ଥିଲା ତାକୁ ଭାଙ୍ଗିବାରେ ତାଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ହରିଜନମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ଚାଷ କରିବେ, କେମିତି ଉପକୃତ ହେବେ, ବିଶେଷ କରି ମହୁ ଚାଷ ଏକ ଲାଭଜନକ ଚାଷ ସେତେବେଳେ ଥିଲାବେଳେ ସମସ୍ତଙ୍କୁ ସେ ମହୁ ଚାଷ କରିବାକୁ ଉଦ୍ବୁଦ୍ଧ କରୁଥିଲେ। ଦୀର୍ଘ ବର୍ଷ ହେଲାଣି ସେ ଆରପାରିକି ଚାଲି ଯାଇଥିଲେ ମଧ୍ୟ ଆଜି ବି ତାଙ୍କୁ ବରି ଅଞ୍ଚଳରେ ବହୁତ ଲୋକ ମନେ ରଖିଛନ୍ତି ଏବଂ ତାଙ୍କ ପୁଅ ବି ପିତବାସ ମହାନ୍ତି ଯିଏ ମିଟୁବାବୁ ବରି ଅଞ୍ଚଳରେ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ପରିଚୟ ହାସଲ କରିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଜି ବି ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିଛି। ସେ ଗଛ ଲଗାଇବାକୁ ଏତେ ଭଲ ପାଆନ୍ତି ଯେ ଅଣ୍ଟିରେ ମଞ୍ଜି ପୁରେଇକି ଆଣିକି ଚାରିଆଡ଼େ ସବୁ ବାଡ଼ କରେ କରେ ବେତ ଗଛ ଆଉ ଜାମୁକୋଳି ଗଛ ଏସବୁ ମଞ୍ଜି ପକାନ୍ତି ତାଳ ଟାକୁଆ ସବୁ ନେଇକି ବାଡ଼ କରେ କରେ ପୋତନ୍ତି। ଆଉ ଯେତେବେଳେ ଗୋପବନ୍ଧୁ ଚୌଧୁରୀ ତାଙ୍କୁ ମନା କଲେ ଯେ ତୁ ତ ଚାରା ପକେଇନୁ କାହିଁକି ଏଠୁ କୋବି ନେଉଛୁ ସେଇଦିନଠୁ ସିଏ ନିଜେ ଚାରା ପକେଇଲେ ଟମାଟୋ କୋବି ବାଇଗଣ ଏଗୁଡ଼ା ସବୁ ପକେଇକି କରନ୍ତି ଆଉ ଯିଏ ଆସେ ତାଙ୍କୁ ସେ ଚାରାରୁ ଦିଦିଟା ଦିଅନ୍ତି ନିଅନ୍ତି ଆମେ ଗଛରେ ଲଗେଇ ଆଉ ଗାଈ ପାଳନ୍ତି ସେ ଦିଦିଟା ଗାଈ ଦୁଆଳ ସବୁବେଳେ ତାଙ୍କ ଘରେ ଦୁଧ ଦହି ଘିଅ ଏଗୁଡ଼ାକ ସବୁ ଛୁଆମାନଙ୍କୁ ସେ ବହୁତ ଭଲ ପାଆନ୍ତି ଯିଏ ଆସିଲେ ସେ ଖାଇକି ଖୋଇକି ବିଦା କରିବେ। ଶରତ ବାବୁ ଆସିକି ରହୁଥିଲେ ସେଇଠି ରମାଦେବୀ ବୁଲୁ ବାବୁ ଆଉ ନବକୃଷ୍ଣ ଚୌଧୁରୀଙ୍କର ସ୍ତ୍ରୀ ଯେଉଁ ମାଳତୀ ଚୌଧୁରୀ ଏମାନେ ସବୁ ସେଇଠି ଆସିକି ରହୁଥିଲେ ମୁଁ ସବୁ ସେମାନଙ୍କୁ ରାନ୍ଧିବାଡ଼ି ଖାଇ।
ସ୍ୱାଧୀନତା ସଂଗ୍ରାମୀ ଗଣେଶ ଚନ୍ଦ୍ର ମହାନ୍ତି ଯୁବ ବୟସରୁ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ପ୍ରିୟ ତଥା ଅନୁଗତ ଶ୍ରୀ ଗଣେଶ ଚନ୍ଦ୍ର ମହାନ୍ତି ବହୁବାର କାରାବରଣ କରିଥିଲେ। ବରୀର ବହୁ ସଂଗ୍ରାମୀଙ୍କ ନେତୃତ୍ୱ ନେବା ସହିତ ମହୁ ଚାଷରେ ବିଶେଷ ପାରଦର୍ଶିତା ପାଇଁ ମହୁ ଗଣେଶ ନାମରେ ସେ ରାଜ୍ୟରେ ପରିଚିତ ଥିଲେ।